ଆମର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯାଉ, ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ଆଇନ ତା ବାଟରେ ଯାଉନି। ସନ୍ଦେହଜନକ ଭାବରେ ଜଣେ ମେଟ୍ରିକ ଛାତ୍ରୀ ମାହାଙ୍ଗାରେ ମୃତ୍ୟୁବରଣ କଲେ, କିଛି ଲୋକ ସନ୍ଦେହ କରୁଛନ୍ତି ସେ ପ୍ରେଗନେନ୍ସି ଥିଲେ, ଜୈନିକ ପ୍ରଧାନ ଶିକ୍ଷକ ସହିତ ତାର ସମ୍ପୃକ୍ତ ଥିଲା। କିନ୍ତୁ କଥା ହେଉଛି ଆଇନ ଯଦି ତା ବାଟରେ ଯାଇଥାନ୍ତା, ପୋଲିସ ୟୁଡ଼ି କେସ୍ କରିଥାନ୍ତା, ପୋଲିସ ଶବ ଜବତ କରିଥାନ୍ତା, ଇନକ୍ୱେଷ୍ଟ ରିପୋର୍ଟ ହୋଇଥାନ୍ତା, ପୋଷ୍ଟ ମର୍ଟମ ହୋଇଥାନ୍ତା, ତାହେଲେ କ୍ଷୀର କ୍ଷୀର ପାଣି ପାଣି ଜଣାପଡ଼ି ଯାଇଥାନ୍ତା। କିନ୍ତୁ ନବୀନ ସରକାରଙ୍କ ସମୟରେ, 23 ବର୍ଷର ସରକାର ସମୟରେ, ବର୍ତ୍ତମାନ ଇତିଶ୍ରୀ ହେଉ, ବେବିନା ହେଉ, ଶ୍ରମ ମନ୍ତ୍ରୀ ହୁଅନ୍ତୁ ବା ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ସମ୍ପୃକ୍ତିରେ ସାରା ଓଡ଼ିଶାରେ ବର୍ତ୍ତମାନ ଗଣଧର୍ଷଣ ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ଆପଣ ଜାଣିଥିବେ ଚାନ୍ଦବାଲିରେ କରଞ୍ଜମାଳରେ ଗତକାଲି ଗୋଟେ ଘଟଣା ଘଟିଛି, ଜଣେ ଅଙ୍ଗନବାଡ଼ି ଦିଦିଙ୍କର ସ୍ୱାମୀ ଭୋଟର କାର୍ଡ଼, ନୂଆ ଭୋଟର କାର୍ଡ଼ କରିବେ ବୋଲି ଜଣେ ମହିଳାକୁ ଡାକିକି ତାକୁ ରେପ୍ ଆଟେମ୍ପ୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ବିଜେଡ଼ିର କର୍ମୀମାନେ କେଉଁ ସ୍ତରକୁ ଯାଇଛନ୍ତି, ତେଣୁ ମାହାଙ୍ଗା ଘଟଣାରେ ଶରତ ନାୟକ ଯେ ପ୍ରାକ୍ତନ ଚେୟାରମ୍ୟାନ୍, ତାଙ୍କର ସମ୍ପୃକ୍ତି ଆସୁଛି, ଏବଂ ପୋଷ୍ଟମର୍ଟମ୍ ନ କରିକି ସେ ଛାତ୍ରୀକୁ ଯେଉଁ ପୋଡ଼ି ଦିଆଗଲା, ତା ଶବ ବ୍ୟବଚ୍ଛେଦ ହୋଇପାରିଲାନି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶସ୍ତା ଡାଇଲଗ୍ ଯେ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଗଲାନି। ତେଣୁ ଓଡ଼ିଶା ବର୍ତ୍ତମାନ ଗୋଟେ ଅପରାଧୀଙ୍କ ଚରାଭୂଇଁ ଭାବରେ ପରିଣତ ହୋଇଛି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ତାଙ୍କର ଛାମୁଆ କର୍ମୀମାନେ, ମନ୍ତ୍ରୀଠାରୁ ତଳସ୍ତରର ବିଜେଡ଼ି କର୍ମୀମାନେ ଏ କାମରେ ସମ୍ପୃକ୍ତ ଅଛନ୍ତି। ତେଣୁ ଇଏ ସରକାରଙ୍କର ଆଉ ନୈତିକ ଅଧିକାର ନାହିଁ ନାରୀ ସୁରକ୍ଷା, ଓମେନ୍ ଏମ୍ପାୱାରମେଣ୍ଟ କଥା କହିବା। ଇଏ ସରକାରକୁ ବଙ୍ଗୋପସାଗରକୁ ଫିଙ୍ଗି ଦେବା ଦରକାର।